ବର୍ତ୍ତମାନ ଏହି ଶୃଙ୍ଖଳାରେ ଶେଷ ଅଭ୍ୟାସକୁ କରିବା କ୍ରସ୍ ଲେଗ୍ ଲମ୍ବର ଷ୍ଟ୍ରେଚ୍ ଡାହାଣ ଗୋଡ଼କୁ ବାଁ ଆଣ୍ଠୁ ଉପରେ ଛନ୍ଦିବା ତ କ୍ରସ୍ କରିବା ଏବଂ ଠିକ୍ ସେହିପରି ଡାହାଣକୁ ଏବଂ ବାମକୁ ଯିବା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏହି ଅବସ୍ଥାରେ କିଛି ସମୟ ରହିବା ବାଁ ପଟକୁ ମୋଡ଼ିବା ମୁଣ୍ଡ ଡାହାଣ ପଟକୁ ରହିବ କିଛି ସମୟ ଏହି ଅବସ୍ଥାରେ ରହିବା ପୁଣି ଅନ୍ୟ ପଟକୁ ମୋଡ଼ିବା ଏବଂ ଏହି ଅବସ୍ଥାରେ କିଛି ସମୟ ମଧ୍ୟ ରହିବା ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା ବର୍ତ୍ତମାନ ମଧ୍ୟଭାଗକୁ ଆସିବା ଡାହାଣ ଗୋଡ଼କୁ ଲକ୍କୁ ଫିଟେଇବା ବର୍ତ୍ତମାନ ବାଁ ଗୋଡ଼କୁ ଡାହାଣ ଆଣ୍ଠୁ ଉପରେ ପୁଣି ଲକ୍ କରିବା ଏବଂ ଦଶ ଥର ପାଞ୍ଚ ପାଞ୍ଚ ଥର ବିଭିନ୍ନ ବାମକୁ ଏବଂ ଡାମକୁ ଯିବା ଏକ ଦୁଇ ତିନି ଚାରି ପାଞ୍ଚ ଯେଉଁମାନେ ଏ ଅଭ୍ୟାସ କରିବାକୁ କଷ୍ଟ ଅନୁଭବ କରୁଛନ୍ତି ସେମାନେ ଲକ୍ କରିପାରୁନାହାନ୍ତି କେବଳ ଆଣ୍ଠୁ ଉପରେ ରଖିକି ମଧ୍ୟ କରିପାରିବେ ଆଠ ନଅ ଦଶ ଏହି ଅବସ୍ଥାରେ କିଛି ସମୟ ରହିବା ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା କମର ଉପରେ ଧ୍ୟାନ ଦେବା ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଯନ୍ତ୍ରଣାକୁ ଠିକ୍ କରିବା ଏବଂ ମାଂସପେଶୀର ଦୃଢ଼ତାକୁ ବଢ଼ାଇବା ଧୀର ଦୀର୍ଘ ଶ୍ୱାସ ପ୍ରଶ୍ୱାସ ରହିବ ନିଶ୍ୱାସ ପ୍ରଶ୍ୱାସ ସାଧାରଣ ରହିବ ମନକୁ କମର ଉପରେ ଏବଂ ପେଟ ଉପରେ ଦେବା ପୁଣି ଶ୍ୱାସ ଛାଡ଼ି ଛାଡ଼ି ଅନ୍ୟ ଦିଗକୁ ଯିବା ଏହି ପୋଜିସନରେ କିଛି ସମୟ ରହିବା ଶ୍ୱାସ ନେଇ ମଝିଭାଗକୁ ମଧ୍ୟଭାଗକୁ ଆସିବା ଓ ଦୁଇ ଗୋଡ଼କୁ ସିଧା କରିବା ଶବାସନରେ ବିଶ୍ରାମ କରିବା ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।